ମାମୁ ଭଣଜଙ୍କ ଲୋକାୟୁକ୍ତଙ୍କ ଛାଡ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ। ତଦନ୍ତ କରିବେ ଏସ୍ପି ପାହ୍ୟାର ଅଧିକାରୀ। ଘାଇ ମନୁଷ୍ୟକୃତ ନା ନାହିଁ ତାହାର ଫିଟିବ ରହସ୍ୟ। ମହଙ୍ଗା ଡବଲ ମର୍ଡର ଘଟଣାର ଅସହାୟ ପୋଲିସ ଡିଜି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବିରେ ବିଜେପି ଅଡି ରହିବା ପରେ ଦଶ ଦିନର କଣ୍ଟା ଦେଲେ ଡିଜିପି। ତଦନ୍ତ କରିବେ ଡିଆଇଜି ରାଙ୍କର ଅଫିସର। ସାଂସଦ ଅପରାଜିତା କହିଲେ ସକାରାତ୍ମକ ହୋଇନି ଆଲୋଚନା। ବଦଳିଲା କଂଗ୍ରେସର ଷ୍ଟାଣ୍ଡ। ସାଇଟ୍ ନୁହେଁ ସିବିଆଇ ତଦନ୍ତ ଦାବି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଲେ ନୟାଗଡ଼ କଂଗ୍ରେସ ସଭାପତି। ନାର୍କୋ ଟେଷ୍ଟ ଦେବାକୁ ଅଭିଯୁକ୍ତ ଅରାଜି ହେବା ପରେ ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟିର ଆବେଦନ। ପଦାରେ ପଡ଼ିଲା ରାଜ୍ୟ ପୋଲିସର ଦୁମୁହା ନୀତି। ଏଏନ୍ଏମ୍ଙ୍କ ଅଡିଓ ଶୁଣି ଆଗୁଆ ମାମଲା। ହେଲେ ମନ୍ତ୍ରୀ ଅରୁଣ ସାହୁଙ୍କ ଭାଇରାଲ ଅଡିଓକୁ ନେଇ ଚୁପ୍। ବିରୋଧୀଙ୍କ ଅଭିଯୋଗ, ମନ୍ତ୍ରୀଙ୍କ ସୁରକ୍ଷାରେ ଲାଗିଛି ଶାସନ କଳ। ସରକାରୀ ମଣ୍ଡିରେ ମିଲର ରାଜ ମନଇଚ୍ଛା କରୁଛନ୍ତି କଟନି ଛଟନି। ପ୍ରଶାସନ ଓ ମିଲର୍ସଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଗରିବ ଚାଷୀ। ଚାଷୀଙ୍କ ସମସ୍ୟା ନେଇ ବର୍ଷିଲେ ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆଜି ପ୍ରବାସୀ ଭାରତୀୟ ଦିବସ। ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟମାନଙ୍କର ଆତ୍ମନିର୍ଭର ଭାରତରେ ଭୂମିକା ଉପରେ ହେବ ଆଲୋଚନା। ଏବଂ ରାଜ୍ୟରେ ଦୁଇ ଦିନ ଘନ କୁହୁଡ଼ି। ଦୁଇ ଦିନ ପାଇଁ ପାଣିପାଗ ବିଭାଗ ପକ୍ଷରୁ ପାଞ୍ଚ ଜିଲ୍ଲାକୁ ୱାର୍ଣ୍ଣିଂ। ପୋଲିସ ଓ ପରିବହନ ଅଧିକାରୀଙ୍କୁ ଆବଶ୍ୟକୀୟ ପଦକ୍ଷେପ ପାଇଁ ପରାମର୍ଶ।